हेलो गाइज वेलकम टू माय मिनी ब्लॉग। गाइज मु जाइଥିଲି ଆମ ଗାଁ ପଡ଼ିଆକୁ ଭଲି ମ୍ୟାଚ୍ ଖେଳିବା ପାଇଁ। ସେଠି ଯାଇ ଦେଖିଲି କି କେହି ପିଲା ମଧ୍ୟ ନଥିଲେ। ସେଥିପାଇଁ ମୁଁ ଭାବିଲି ଆମ ଗାଁରେ ଥିବା ରାଧାକୃଷ୍ଣ ମନ୍ଦିର ଏବଂ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବି। ସେଠି ଯାଇ ଦେଖିଲି କି ଗେଟ୍ ଲାଗିଥିଲା ତାଲା, କାରଣ ଆମେ ଯାଇଥିଲୁ ବିକାଳ 4ଟାରେ। ତାପରେ ଆମେ ଯାଇ ରାଧାକୃଷ୍ଣ ମନ୍ଦିର ବାହାର ପଟୁ ମଧ୍ୟ ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲୁ। ତାପରେ ଦେବଙ୍କର ଦେବକୁ ଦର୍ଶନ ମଧ୍ୟ କରି ପଳେଇ ଆସିଥିଲୁ ଆମେ ଶିବ ମନ୍ଦିର ପାଖକୁ। ଶିବ ମନ୍ଦିର ପାଖକୁ ଆସି ଆମେ ବାହାରୁ ମଧ୍ୟ ଶିବଙ୍କୁ ଦର୍ଶନ କରିଥିଲୁ। ତାପରେ ଆମେ ସିଧା ପଳେଇ ଆସିଥିଲୁ ମନ୍ଦିର ସାମ୍ନା ପଟକୁ। ମନ୍ଦିର ସାମ୍ନାରେ ଦେଖିଲୁ କି ରାଧାକୃଷ୍ଣ ମନ୍ଦିର ଥିଲା ଛୋଟ ଏବଂ ଶିବ ମନ୍ଦିର ଥିଲା ବଡ଼। ତାପରେ ଆମେ ଗେଟ୍ରୁ ସିଧା ପଳେଇ ଆସିଥିଲୁ ମନ୍ଦିର ଥିବା ପୋଖରୀ ପାଖକୁ। ପୋଖରୀ ଦେଖିଲୁ କି ପୋଖରୀ ଥିଲା ମଧ୍ୟ ବହୁତ ପାଣି। ତାପରେ ଆମେ ପଳେଇ ଆସିଲୁ ଆମ ଭଲି ମ୍ୟାଚ୍ ପାଖକୁ। ଭଲି ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଯାଇଥିଲା, କିନ୍ତୁ ଆମେ ଖେଳିପାରିଲୁ ନାହିଁ। ତାପରେ ଆମେ ସିଧା ବସି ଭଲି ମ୍ୟାଚ୍ ଦେଖୁଥିଲୁ। ଆମ ଟିମ୍ ମଧ୍ୟ ହାରି ଯାଇଥିଲା। ତାପରେ ଆମେ ସିଧା ପଳେଇ ଆସିଲୁ ଆମ ଘର ପାଖକୁ।